ନମସ୍କାର, କୁକିଂ ୱିଥ୍ ମମ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କ'ଣ କରିବା? ଗୋଟେ ତରକାରୀଟେ ବନେଇବା, ପୋଟଳ ପନିର ଆଳୁ ତରକାରୀ, ଯାହାକି ରୁଟି, ଭାତ, ପରଟା ଯେଉଁଥିରେ ବି ଖାଇପାରିବେ। ଡିନର ଖାଇପାରିବେ, ଲଞ୍ଚରେ ମଧ୍ୟ ଖାଇପାରିବେ। ସେଥିପାଇଁ ଆମକୁ ଦରକାର ଲମ୍ବା ଲମ୍ବା ପୋଟଳ, ଆଳୁ ଆଉ ପନିର। ଲମ୍ବା ଲମ୍ବା ପୋଟଳ, ମଞ୍ଜି ନଥିବା ପୋଟଳରେ ଭଲ ହେଇଥାଏ, ତରକାରୀଟି ଭଲ ହେଇଥାଏ। ସେଥିପାଇଁ ଲମ୍ବା ଲମ୍ବା ପୋଟଳ ନେବେ। ମୁଁ ପ୍ରଥମେ କ'ଣ କରିଛି ନା, ପୋଟଳ ଆଳୁକୁ ଭଲ ଭାବରେ ଧୋଇ ପୋଟଳକୁ କାଟିଛି। ପୋଟଳକୁ ଲମ୍ବା ଲମ୍ବା ଦୁଇ ଫାଳ କରିକି କାଟିବା, କାହିଁକି ନା ଏଥିରେ ମସଲାଟା ଭଲ ଭାବରେ ପଶିଯିବ। ତାପରେ କ'ଣ କରିବା ନା, ପୋଟଳ କାଟି ସାରିଲା ପରେ ଆଳୁକୁ ମଧ୍ୟ ଆମେ ଏହିପରି ଲମ୍ବା ଲମ୍ବା କାଟିବା। ଆଳୁ କାଟି ସାରିଲେ ପନିରକୁ ମଧ୍ୟ ସ୍କୋୟାର ସାଇଜରେ ଆମେ କାଟିଦେବା। ସମସ୍ତ ଜିନିଷକୁ କାଟିକି ରଖିଲା ପରେ ତେଲ କଢ଼େଇଟି ବସେଇବା। ତେଲରେ ପ୍ରଥମେ ପନିରକୁ ଭାଜିବା, ଭାଜିବା ନହେଲେ ଛାଣିବା। ମୁଁ ଏଠାରେ ଛାଣୁଛି। ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଛାଣିବାନି, ହାଲକା କି ଛାଣିବା। ଛାଣିକି ଆମେ ବାହାର କରିଦେବା। ପୁଣି ସେଇ କଢ଼େଇରେ କ'ଣ କରିବା ନା, ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଭାଜି ପାରନ୍ତି, ମୁଁ ଏଠି ଛାଣିଛି। ଯେଉଁମାନେ ଲୋ ଅଏଲ୍ ଖାଉଥିବେ, ସେମାନେ ଜଷ୍ଟ ତାୱାରେ ଅଳ୍ପ ତେଲ ଦେଇକି ଭାଜି ମଧ୍ୟ ପାରିବେ। ମୁଁ ଏଠାରେ ଫ୍ରାଏ କରି ଛାଣି ଦେଉଛି। ପୋଟଳ ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ଏବେ ଏଇଟା କାଢ଼ିଦେଲି। ତାପରେ ଆଳୁ ପକେଇବି। ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ଛାଣିବା କିମ୍ବା ଭାଜିବା। ତାପରେ କ'ଣ କରିବା ନା, ଗୋଟେ କଢ଼େଇ ଗ୍ୟାସ୍ରେ ବସେଇବା। କଢ଼େଇଟି ତାତିଗଲା ପରେ ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣମାନେ ଯେକୌଣସି କୁକିଂ ଅଏଲ୍ ମଧ୍ୟ ଦେଇପାରନ୍ତି। କଢ଼େଇଟି ତାତି ଯାଇଛି ତେଲ। ତାପରେ ମୁଁ କ'ଣ କରିବି? ଅଳ୍ପ ଟିକେ ଚିନି ପକେଇବି, ଯାହାକି ତରକାରୀଟା କଲର୍ ହେବା ପାଇଁ ବହୁତ ସୁନ୍ଦର ଦେଖାଯିବ ଆଉ ପିଆଜ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଏବେ ତେଲ ଏହିପରିଆ ହେଲେ ମୁଁ ଜିରା ପକେଇବା। ଜିରା ପକେଇଲା ପରେ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଏଗୁଡ଼ିକୁ ପକେଇଦେବା। ତାପରେ କ'ଣ କରିବା ନା, ପିଆଜ, କାଟି ରଖିଥିବା ପିଆଜ ତାକୁ ପକେଇକି ଭାଜିବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ତା ଦେହରେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ପକେଇବା। ପକେଇକି ତାକୁ କଷିବା। ଟିକେ ନାଗୁରୁ ପାଣି ଦେବା, ଯାହାଫଳରେ ମସଲାଟା ପୋଡ଼ିବନି। ସ୍ଲୋ ଫ୍ଲେମ୍ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ କ'ଣ କରିବା ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ପକାଇକି ଭଲ ଭାବରେ କଷିବା। ଆଉ ଟିକେ ମଧ୍ୟ ପାଣି ଦେଇ ଦେଇକି କଷିବା। ବର୍ତ୍ତମାନ ମସଲାଟି କଷି ହେଇଗଲାଣି। ମୁଁ ଏଠାରେ ଆଳୁ ଟମାଟୋଟେ ଦେଇଛି। ଟମାଟୋ ଦେଇକି କଷିଲା ପରେ ଆଳୁ, ଏଠାରେ ଛାଣି ରଖିଥିବା ଆଳୁ, ତାକୁ ମଧ୍ୟ ଏଠି ପକେଇଦେବା। ଆଉ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ଯେପରିକି ଆଳୁ ସଫ୍ଟ ନ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ସଫ୍ଟ ହେଇଯାଇଛି। ତାପରେ କ'ଣ କରିବା? ଆମେ ରଖିଥିବା ପନିର ଆଉ ପୋଟଳକୁ ଭାଜି ରଖିଥିବା, ତାକୁ ଆମେ ଆଧିରେ ପକେଇକି ଭଲ ଟିକେ ମସଲା କଷିଦେବା। କଷି ସାରିଲା ପରେ ଏଥିରେ ଇଚ୍ଛା ଅନୁସାରେ ପାଣି ଦେବେ। ଯିଏ କଷା ଖାଉଥିବେ ଅଳ୍ପ ପାଣି ଦେବେ, ଯିଏ ଗ୍ରେଭି ରଖିବାକୁ ଚାହିଁବେ, ଭାତରେ ଖାଇବେ, ସେମାନେ ପାଣି ଦେଇଦେବେ। ମୁଁ ଏତିକି ପାଣି ଦେଇଛି। ତାପରେ କ'ଣ କରିବା ନା, ପାଣି ଦେଲା ପରେ 5 ମିନିଟ୍ ଛାଡ଼ିଦେବେ, ଫୁଟିଯିବ। ଦେଖିବେ ସବୁ ସିଝି ଯାଇଛି। ତାପରେ ଗରମ ମସଲା ଦେଇ, ଧନିଆ ପତ୍ର ଦେଇ ତାକୁ ଆମେ ଓହ୍ଲେଇ ଦେବେ। ଆପଣ ଏଇପରି ଭାବରେ ଥରେ ଏଇ ପନିର ପୋଟଳ ତରକାରୀ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ହେଇଛି, ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ନ ବି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଧନ୍ୟବାଦ।